ଶହେ 58 ବର୍ଷ ତଳୁ ଚାଲି ଆସିଥିବା ନିୟମ ବା ଧାରା 497କୁ ଅବୈଧ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ଯେ ନିୟମରେ ଥିଲା ଯଦି ଗୋଟିଏ ବିବାହିତ ପୁରୁଷ ଅନ୍ୟ ଜଣେ ବିବାହିତ ମହିଳାଙ୍କ ସହ ସମ୍ପର୍କ ରଖନ୍ତି ତାହେଲେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦିଆଯାଉଥିଲା। ଏଥିରେ କେବଳ ପୁରୁଷ ଦୋଷୀ ସାବ୍ୟସ୍ତ ହେଉଥିଲେ। ବର୍ତ୍ତମାନ ଏହାକୁ ଅବୈଧ ଘୋଷଣା କରିଦେଇଛି ସୁପ୍ରିମକୋର୍ଟ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ କହିବା ଅନୁଯାୟୀ ସ୍ୱାମୀ ସ୍ତ୍ରୀର ମାଲିକ ନୁହନ୍ତି। ସ୍ତ୍ରୀ କେବଳ ସ୍ୱାମୀର ସମ୍ପତ୍ତି ନୁହନ୍ତି। ଗୋଟିଏ ସ୍ତ୍ରୀ ନିଜସ୍ୱ ସ୍ୱାଧୀନତା ରହିଛି। ସେ ବି ନିଜ କଥା ଭାବି ନିଜର ବାଟ ନିଜେ ସ୍ଥିର କରିପାରିବ। ଏହାକୁ ନଜରରେ ରଖି ବର୍ତ୍ତମାନ ସୁପ୍ରିମକୋର୍ଟ ଜଷ୍ଟିସ ଦୀପକ ମିଶ୍ରାଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠରେ 497କୁ ଅବୈଧ ଘୋଷଣା କରିଦିଆଯାଇଛି। ବର୍ତ୍ତମାନ ଜଣେ ବିବାହିତ ପୁରୁଷ ଅନ୍ୟ ଜଣେ ବିବାହିତ ସ୍ତ୍ରୀଙ୍କ ସହ ଯଦି ସେକ୍ସୁଆଲ ସମ୍ପର୍କ ରଖନ୍ତି ତାହେଲେ ଆପଣ ତାହାକୁ ଦୋଷୀ କିମ୍ବା ଅଫେନ୍ସ କହିପାରିବେ ନାହିଁ। ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଲିଗାଲ। କିନ୍ତୁ ଏହାର ଅନ୍ୟ ବାଟ ବି ରହିଛି। ଯଦି ସ୍ୱାମୀ ସ୍ତ୍ରୀକୁ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବାର ଦେଖନ୍ତି କି ଜାଣନ୍ତି ତାହେଲେ ସେ ଡିଭୋର୍ସ ଦେଇପାରିବେ। ବର୍ତ୍ତମାନ ଏହାକୁ ଆପଣ ଏମିତି ବି ବୁଝିପାରିବେ ଯଦି ଆପଣଙ୍କ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ଯଦି ସମ୍ପର୍କ ରଖିବା ଆପଣ ଦେଖିନିଅନ୍ତି ତାହେଲେ ଆପଣ ସେ ଦୁଇ ଜଣଙ୍କ ଭିତରୁ କାହାକୁ ବି ଦୋଷୀ ସାବ୍ୟସ୍ତ କରିପାରିବେ ନାହିଁ କିମ୍ବା ସଜା ଦେଇପାରିବେ ନାହିଁ। କେବଳ ଆପଣ ଆପଣଙ୍କ ସ୍ତ୍ରୀକୁ ଡିଭୋର୍ସ ଦେଇପାରିବେ।